କ'ଣ ଚାରିଆଡ଼େ ରାଜନୀତି? ସ୍କୁଲ ରଙ୍ଗ ବଦଳେଇବୁ, ବସ୍ ରଙ୍ଗ ବଦଳେଇବୁ, ସ୍କିମ୍ର ନାଁ ବଦଳେଇବୁ, ସବୁ ନାଁ ବଦଳେଇବା, ରଙ୍ଗ ବଦଳେଇବା, ଏଇଥିପାଇଁ ସରକାର ଆସିଛନ୍ତି? ଆୟୁଷ୍ମାନ ଭାରତ ଲାଗୁ କରିବା ପାଇଁ ସମସ୍ତେ କାନ୍ଦୁଛନ୍ତି, ତାଙ୍କ ମନ୍ତ୍ରିମଣ୍ଡଳର ସମସ୍ତେ କାନ୍ଦୁଛନ୍ତି, ବିଜେପି ନେତାମାନେ କାନ୍ଦୁଛନ୍ତି। ଆୟୁଷ୍ମାନ ଭାରତର କ'ଣ କ୍ଲିଅର ପିକ୍ଚର ସାଧାରଣ ଲୋକଙ୍କୁ ଜଣେଇଲେଣି? ସମସ୍ତେ ଆପଣମାନେ ଜାଣିଛନ୍ତି, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ, ଓଡ଼ିଶାର ସାଧାରଣ ଲୋକମାନେ, ଗରିବ ଲୋକମାନେ, ମହିଳାମାନେ, ଶ୍ରମିକମାନେ କିଭଳି ଭାବରେ ଭଲ ସ୍ୱାସ୍ଥ୍ୟ ସେବା ପାଇବେ, ସେଥିପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଯୋଜନା ପ୍ରଚଳନ କରିଛନ୍ତି। ଏପର୍ଯ୍ୟନ୍ତ ମଧ୍ୟ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଚାଲୁଛି, ଯେଉଁ ଯୋଜନାରେ ସାଧାରଣ ଲୋକଟିଏ ମେଡ଼ିକାଲକୁ ଗଲେ ତାକୁ କିଛି ପଇସା ଖର୍ଚ୍ଚ କରିବାକୁ ପଡ଼ୁନଥିଲା। ରୋଗର ପରୀକ୍ଷା ନିରୀକ୍ଷା ଠାରୁ ଆରମ୍ଭ କରି ଅପରେସନ୍ କଥା କୁହନ୍ତୁ, ମେଡ଼ିସିନ୍ କଥା କୁହନ୍ତୁ, ସମସ୍ତ ଖର୍ଚ୍ଚ ରାଜ୍ୟ ସରକାର ବହନ କରୁଥିଲେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ମାଧ୍ୟମରେ। ତାକୁ ନାଁ ପରିବର୍ତ୍ତନ କରି ଗୋପବନ୍ଧୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କରାଯାଇଛି, କିନ୍ତୁ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରିନାହିଁ। କିନ୍ତୁ ଗତକାଲି ମନ୍ତ୍ରୀ କହିଛନ୍ତି ଯେ ଆମେ 33 ଲକ୍ଷ ଲୋକଙ୍କୁ ଦବୁ ଗୋପବନ୍ଧୁ ସ୍ୱାସ୍ଥ୍ୟ ବୀମା ଯୋଜନାରେ, 33 ଲକ୍ଷ ଲୋକଙ୍କୁ ସାମିଲ କରିବୁ। ଆଉ ଅନ୍ୟମାନେ କୁଆଡ଼େ ଯିବେ? ଅନ୍ୟ ଯେଉଁ ପରିବାର ରହିଲେ ସେମାନେ କୁଆଡ଼େ ଯିବେ? ଆମେ ଦେଉଥିଲୁ 96 ଲକ୍ଷ ପରିବାରକୁ ଆମେ ଦେଉଥିଲୁ, ଆଉ ଯେଉଁ ବାକି ରହିଲେ 67 ଲକ୍ଷ ରହିଲେ ସେ ପରିବାର କୁଆଡ଼େ ଯିବେ? କ'ଣ ଚାରିଆଡ଼େ ରାଜନୀତି? ସ୍କୁଲ ରଙ୍ଗ ବଦଳେଇବୁ, ବସ୍ ରଙ୍ଗ ବଦଳେଇବୁ, ସ୍କିମ୍ର ନାଁ ବଦଳେଇବୁ, ସବୁ ନାଁ ବଦଳେଇବା, ରଙ୍ଗ ବଦଳେଇବା, ଏଇଥିପାଇଁ ସରକାର ଆସିଛନ୍ତି? କେବଳ ଦଳୀୟ ଭିତରେ ସେମାନେ ବାଛିବା ପାଇଁ ଚିନ୍ତା କରୁଛନ୍ତି? ଯେଉଁ 33 ଲକ୍ଷକୁ ଦେବେ ଦଳୀୟ ଭିତରେ ବାଛିକି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ବଦଳରେ ଗୋପବନ୍ଧୁ ସ୍ୱାସ୍ଥ୍ୟ କାର୍ଡ଼ ଦେବେ ଦଳୀୟ ଭିତରେ? ସାଧାରଣ ଲୋକ ବିଚାର କରୁଛନ୍ତି, ସାଧାରଣ ଲୋକ ଅନେଇଛନ୍ତି, ଯେଉଁ ଆଶା କରିଥିଲେ ଯେ ଅଧିକ କିଛି ପାଇବେ ବୋଲି, ଭଲ ସେବା ପାଇବେ ବୋଲି, ଆଶା ମୋଳିଗଲାଣି ଲୋକଙ୍କର। ସାଧାରଣ ଲୋକ ବୁଝିଲେଣି ଇଏ ସରକାର ହେଉଛି ରଙ୍ଗ ବଦଳେଇବ, ନାଁ ବଦଳେଇବ, ସଂଖ୍ୟା ବଦଳେଇବ, କିନ୍ତୁ ସାଧାରଣ ଲୋକଙ୍କ ପାଇଁ କୌଣସି ଭଲ ଯୋଜନା, ନୂଆ ଯୋଜନା କାର୍ଯ୍ୟକାରୀ କରିବା ପାଇଁ ଏପର୍ଯ୍ୟନ୍ତ ବ୍ୟବସ୍ଥା କରୁନାହାନ୍ତି। ଯଦିଓ କରିଛନ୍ତି ଗୋପବନ୍ଧୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କାର୍ଯ୍ୟକାରୀ କରିନାହାନ୍ତି। ଆଜି ଆୟୁଷ୍ମାନ ଭାରତର ଦ୍ୱିତୀୟ ଫେଜ୍ ଲଞ୍ଚ କରିଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀ ମହୋଦୟ, କିନ୍ତୁ ଓଡ଼ିଶାରେ ଆୟୁଷ୍ମାନ ଭାରତ ଲାଗୁ କରିବା ପାଇଁ ସମସ୍ତେ କାନ୍ଦୁଛନ୍ତି, ତାଙ୍କ ମନ୍ତ୍ରିମଣ୍ଡଳର ସମସ୍ତେ କାନ୍ଦୁଛନ୍ତି, ବିଜେପି ନେତାମାନେ କାନ୍ଦୁଛନ୍ତି। ଆୟୁଷ୍ମାନ ଭାରତର କ'ଣ କ୍ଲିଅର ପିକ୍ଚର ସାଧାରଣ ଲୋକଙ୍କୁ ଜଣେଇଲେଣି? କ'ଣ କ'ଣ ଗୋଟେ ରୋଗୀ ମେଡ଼ିକାଲକୁ ଗଲେ ଆୟୁଷ୍ମାନ ଭାରତରେ ବେନିଫିଟ୍ ପାଇବ? ଯେଭଳି ଭାବରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ରେ କ୍ଲିଅର ଦିଆହୋଇଥିଲା, ପୁରୁଷ ଲୋକଙ୍କ ପାଇଁ 5 ଲକ୍ଷ, ମହିଳାମାନଙ୍କ ପାଇଁ 10 ଲକ୍ଷ, ପରୀକ୍ଷା ନିରୀକ୍ଷା ଠାରୁ ଆରମ୍ଭ କରି ସମସ୍ତ ଔଷଧ ଖର୍ଚ୍ଚ, ଅପରେସନ୍ ଖର୍ଚ୍ଚ, ସମସ୍ତ ଖର୍ଚ୍ଚ ସେ କାର୍ଡ଼ରୁ ପଇସା ଯାଉଥିଲା, ଏକଥା କ୍ଲିଅର କରୁନାହାନ୍ତି ଆୟୁଷ୍ମାନ ଭାରତରେ କାହିଁକି? ରୋଗୀକି ପଇସା ଦେବାକୁ ପଡ଼ିବ କି ରୋଗୀ ଆଗେ ଖର୍ଚ୍ଚ ପଛରେ ପାଇବେ? ଆଗେ ପଇସା ଯେଉଁଭଳି ଭାବରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ରେ ମେଡ଼ିକାଲ ବିୟର କରୁଥିଲା ସେ କଥା ସେମାନେ କରାଇବେ? କୌଣସି କଥା କ୍ଲିଅର ନ କରି ଅଯଥା ଖାଲି ପ୍ରଚାର ପ୍ରସାର ମାତିଛନ୍ତି। କ'ଣ ନା ଆମେ ସରକାରୀ ଯୋଜନାକୁ କିଭଳି ଭାବରେ ଦଳୀୟ ଯୋଜନାରେ ପରିବର୍ତ୍ତନ କରିବେ, କିଭଳି ଭାବରେ ଦଳୀୟ କାର୍ଯ୍ୟକ୍ରମରେ ଲଗାଇବେ, ସେଇଥିପାଇଁ ସେ ବ୍ୟସ୍ତ ଅଛନ୍ତି। ସାଧାରଣ ଲୋକ ବିଚାର କରୁଛନ୍ତି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ପ୍ରଚଳନ ହେଲା ପରେ ଯେଉଁଭଳି ଭାବରେ ସାରା ଭାରତବର୍ଷରେ ପ୍ରଶଂସାର ସୁଅ ଛୁଟିଥିଲା ପୂର୍ବତନ ମୁଖ୍ୟମନ୍ତ୍ରୀ ଆମର ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କ ପାଖକୁ, ଏବଂ ସାଧାରଣ ଲୋକମାନେ ଯେଉଁଭଳି ଭାବରେ ଖୁସିରେ ଥିଲେ, ଗୋଟିଏ ଲୋକଟିଏ ଚିନ୍ତା କରି ପଡ଼ୁନଥିଲା ରାତି ଅଧରେ ଯଦି କୌଣସି କଠିନ ରୋଗରେ ସେ ପୀଡ଼ିତ ହେଉଥିଲା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଖଣ୍ଡିକ ନେଇକି ମେଡ଼ିକାଲକୁ ଆସୁଥିଲା। ଆଜି ଯଦି ତାକୁ ପରିବର୍ତ୍ତନ କରୁଛ, ଠିକ୍ ଭାବରେ କାହିଁ କରୁନା ସରକାର? ଲୋକଙ୍କ କାମ କରନ୍ତୁ, ଲୋକଙ୍କ ସମସ୍ୟା ବୁଝନ୍ତୁ, ରୋଗୀଙ୍କ ସମସ୍ୟା ବୁଝନ୍ତୁ, ଏବଂ ଯେଉଁ ଯୋଜନା ଲୋକଙ୍କ ପାଇଁ ଭଲ ହେବ ତାକୁ କାର୍ଯ୍ୟକାରୀ କରନ୍ତୁ, ରାଜନୀତି ନ କରନ୍ତୁ। ସବୁ କଥାରେ ରଙ୍ଗ ବଦଳା, ନାଁ ବଦଳା,
କଥା ଚଳିବ ନାହିଁ। ସାଧାରଣ ଲୋକ ଆକୁ ନିରୀକ୍ଷଣ କରୁଛନ୍ତି, ଦେଖୁଛନ୍ତି ଏବଂ କମ୍ପେୟାର କରୁଛନ୍ତି ବିଜୁ ଜନତା ଦଳର ନେତା ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ କ'ଣ କରୁଥିଲେ, ଏବେ ଯେଉଁ ସରକାର ଅଛନ୍ତି ବିଜେପି ସରକାର ଇଏ କ'ଣ କରୁଛନ୍ତି। ସାଧାରଣ ଲୋକ ଲକ୍ଷ୍ୟ କରୁଛନ୍ତି, କମ୍ପେୟାର କରୁଛନ୍ତି ବିଜେଡ଼ି ସରକାରକୁ ବିଜେପି ସରକାରକୁ। ତେଣୁ ବିଜେପି ସରକାରଙ୍କୁ ମୋର ଅନୁରୋଧ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ଯେଉଁଭଳି ଭାବରେ ହେଉଛି ସେହିଭଳି ଭାବରେ ଯଦି ଗୋପବନ୍ଧୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼କୁ କାର୍ଯ୍ୟକାରୀ କରାଯାଏ, ସାଧାରଣ ଲୋକ ବେନିଫିଟ୍ ପାଇବେ। ଜାତୀୟ ସ୍ୱାସ୍ଥ୍ୟ ଆକାଉଣ୍ଟସ୍ ଏଷ୍ଟିମେଟ୍ ଫର୍ ଇଣ୍ଡିଆର ଗୋଟେ ରିପୋର୍ଟ ଅନୁଯାୟୀ 2015 ମସିହାରେ ଓଡ଼ିଶାର ପ୍ରତ୍ୟେକ ପରିବାରର ଆଉଟ୍ ଅଫ୍ ପକେଟ୍ ଖର୍ଚ୍ଚ ଯେଉଁଟା 71.5% ଥିଲା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଲାଗୁ ହେଲା ପରେ 2021-22 ବେଳକୁ ତାହା 37.1% ଖସି ଆସିଥିଲା। ଯେତେବେଳେ କି ଅନ୍ୟ ବିଜେପି ଶାସିତ ରାଜ୍ୟମାନଙ୍କରେ ଆଉଟ୍ ଅଫ୍ ପକେଟ୍ ଏକ୍ସପେନ୍ସେସ୍ ସବୁଠୁ ଅଧିକ ଅଛି, ଏହାର କାରଣ ହେଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଯେଉଁଭଳି ଭାବେ ଆମର ପ୍ରିୟ ନେତା ତତ୍କାଳୀନ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ କରିଥିଲେ, ଯେଉଁ ଡିଜାଇନ୍ ଯେଉଁ ଭିଜନରେ କରିଥିଲେ, ସେଇଥିରେ ଗୋଟେ ଲୋକକୁ କିଛି ଅସୁବିଧା ହେଉନଥିଲା, ହସ୍ପିଟାଲ ଗଲା, କାର୍ଡ଼ ଦେଲା, ଚିକିତ୍ସା ହେଲା, ସମସ୍ତ ଇନଭେଷ୍ଟିଗେସନ୍ ହେଲା, ଯାହା ଅପରେସନ୍ ପ୍ରୋସିଜର୍ ଦରକାର କଲା, ପୁଣି ମାଗଣାରେ ଘରକୁ ଆସିଗଲା। ଆୟୁଷ୍ମାନ ଭାରତ ବିଷୟରେ ଯାହା ଆମର ପ୍ରମିଳା ମ୍ୟାଡ଼ାମ୍ କହିଲେ, ବର୍ତ୍ତମାନ ସୁଦ୍ଧା ରାଜ୍ୟ ସରକାରଙ୍କର କ୍ଲାରିଟି କିଛି ନାହିଁ ଜନସାଧାରଣଙ୍କ ଅବଗତି ନିମନ୍ତେ। ଫେଜ୍ ଟୁର ଆଜି ଲଞ୍ଚିଂ ସାରା ଦେଶରେ ମାନ୍ୟବର ପ୍ରଧାନମନ୍ତ୍ରୀ କରିଛନ୍ତି, ଫେଜ୍ ୱାନ୍ ଓଡ଼ିଶାରେ ଲାଗୁ କରିବେ ବୋଲି କହିଥିଲେ ସରକାର ଆସିଲା ପରେ ବର୍ତ୍ତମାନ ସୁଦ୍ଧା ଲାଗୁ କରିନାହାନ୍ତି। କାଲି ଯାହା ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଓଡ଼ିଶାରେ ବୟାନ ଦେଇଛନ୍ତି, ସେଥିରୁ ଗୋଟେ ସନ୍ଦେହ ଉପୁଜୁଛି ଲୋକଙ୍କ ମନରେ ଯେ କେଉଁ 33 ଲକ୍ଷ ଲୋକଙ୍କୁ 96.5 ଲକ୍ଷ ପରିବାର ଭିତରୁ କେଉଁ 33 ଲକ୍ଷ ପରିବାରକୁ ଆପଣ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ପରିବର୍ତ୍ତିତ ନାଁ ପରିବର୍ତ୍ତନ କରିଛନ୍ତି ଗୋପବନ୍ଧୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସାମିଲ କରିବେ, ଅନ୍ୟମାନଙ୍କୁ ବା 67 ଲକ୍ଷ ଲୋକଙ୍କୁ ଆୟୁଷ୍ମାନ ଭାରତରେ ସାମିଲ କରିକି ଆପଣ BSKYର ଯାହା ସୁବିଧା ମିଳୁଥିଲା ସେଥିରୁ ବଞ୍ଚିତ କରିବେ କେଉଁ 67 ଲକ୍ଷ ଲୋକଙ୍କୁ, ସେଇଟାର କ୍ଲାରିଟି ଦରକାର। ସେ କହିଛନ୍ତି ଦୁଇଟା ଯାକ କାର୍ଡ଼କୁ ମିଶାଇ ଗୋଟେ କାର୍ଡ଼ କରିବେ ଏବଂ ଏପ୍ରିଲ ମାସରୁ ଲାଗୁ କରିବେ। ଆପଣ କେଉଁ ମେକାନିଜମ୍ରେ ଲାଗୁ କରିବେ ଆମର ଆପତ୍ତି ନାହିଁ, କିନ୍ତୁ କୋଟିଏ ପରିବାର ନବୀନ ବାବୁଙ୍କ ଲାଗି ଉପକୃତ ହେଉଥିଲେ, ମହିଳାମାନେ 10 ଲକ୍ଷ, ପୁରୁଷମାନେ 5 ଲକ୍ଷ ପ୍ରତ୍ୟେକ ବର୍ଷ। ତ କେଉଁ 67 ଲକ୍ଷ ଲୋକଙ୍କୁ ଆପଣ ବଞ୍ଚିତ କରିବେ, କେଉଁ ଆଧାରରେ ସେମାନଙ୍କୁ କାଟିବେ, ସେଇଟା ଜଣାଇବା ଦରକାର କ୍ଲାରିଟି ସହିତ। ଆଜି ଆମେ ସେହି ଜିନିଷ ରାଜ୍ୟ ସରକାରଙ୍କୁ କହୁଛୁ ଯେ ରାଜ୍ୟବାସୀଙ୍କ ପାଇଁ ଅଧିକା କିଛି ସୁବିଧା ଆମେ ଆଶା କରୁଥିଲେ ଡବଲ ଇଞ୍ଜିନ୍ ସରକାର ଆସିଲା ପରେ। ଆପଣ ଆୟୁଷ୍ମାନ ଭାରତ ଲାଗୁ କରନ୍ତୁ, 70 ବର୍ଷ ଆମର କ୍ରାଇଟେରିଆ ନଥିଲା BSKYରେ, ପ୍ରତ୍ୟେକ ବୟସର ଲୋକମାନଙ୍କୁ ଆମର ସୁବିଧା ମିଳୁଥିଲା। ଆପଣ ଯଦି 70 ବର୍ଷଟାକୁ ଆଳ କରିକି 67 ଲକ୍ଷ ପରିବାରର ତାଙ୍କର ମୌଳିକ ସୁବିଧାରୁ ବଞ୍ଚିତ କରିବେ, ନିଶ୍ଚିତ ଭାବେ ରାଜ୍ୟବାସୀ ଆଗାମୀ ଦିନରେ ଏ ବିଷୟରେ ଚିନ୍ତା କରିବେ। ତେଣୁ କ୍ଲାରିଟି ନାହିଁ, ଡିକ୍ଲେୟାର କରନ୍ତୁ, କ୍ଲାରିଟିର ସହିତ ଆସନ୍ତୁ, କାହିଁକି ନା ସରକାରରେ ଗୋଟେ ଜିନିଷ ଗୋଟେ ମନ୍ତ୍ରୀ କହୁଛନ୍ତି, ତାପରେ ପୁଣି ଆଉ ଥରେ ବଦଳେଇ ଦେଉଛନ୍ତି ତାର ବୟାନଟାକୁ। ତେଣୁ ଆମେ ବର୍ତ୍ତମାନ ସୁଦ୍ଧା ବୁଝିପାରୁନୁ ଯେ ଆୟୁଷ୍ମାନ ଭାରତରେ ଲୋକଙ୍କର ସୁବିଧା ହେବ ନା 67 ଲକ୍ଷ ପରିବାରକୁ ଆପଣ ସ୍ୱାସ୍ଥ୍ୟ ସେବାରୁ, ମୌଳିକ ସ୍ୱାସ୍ଥ୍ୟ ସେବାରୁ ଇନ୍ସୁରାନ୍ସ ବେସ୍ କରିଦେବେ। ଇନ୍ସୁରାନ୍ସରୁ ଲୋକେ ଇନ୍ସୁରାନ୍ସରେ ପାଉଥିଲେ, ହସ୍ପିଟାଲ ଗଲେ ATM କାର୍ଡ଼ ଭଳିଆ ରଖିଦେଲେ କାର୍ଡ଼ଟା ସବୁ ସୁବିଧା ମିଳୁଥିଲା, ଏବେ ଇନ୍ସୁରାନ୍ସ କମ୍ପାନୀଙ୍କ ମାଧ୍ୟମରେ କେତେ ସୁବିଧା ପାଇବେ କ'ଣ ପାଇବେ ସେ ବିଷୟରେ ଟିକେ କ୍ଲାରିଟି ଆଣନ୍ତୁ, ତାପରେ ପୁଣି ପରବର୍ତ୍ତୀ ଅବସ୍ଥାରେ ରାଜ୍ୟବାସୀ ଆପଣଙ୍କୁ ଯାହା ପଚାରିବା କଥା ପଚାରିବେ। ରାଜ୍ୟବାସୀଙ୍କୁ ସଂଶୟରେ ରଖନ୍ତୁ ନାହିଁ, ନିଶ୍ଚିତ ଭାବେ ଆୟୁଷ୍ମାନ ଭାରତକୁ ଆପଣ ଲାଗୁ କରିବେ ବୋଲି କହିଥିଲେ ଲାଗୁ କରନ୍ତୁ, କିନ୍ତୁ ଯେଉଁ ସୁବିଧାଟା ନବୀନ ବାବୁ ଦେଇଥିଲେ ସେଥିରୁ କାହାକୁ ବଞ୍ଚିତ କରିବେ, କେଉଁ ଆଧାରରେ ବଞ୍ଚିତ କରିବେ ଯାହା ମ୍ୟାଡ଼ାମ ପଚାରିଲେ। 67 ଲକ୍ଷ ପରିବାର କିଛି କମ୍ କଥା ନୁହେଁ ଆଜ୍ଞା, କୋଟିଏ ପରିବାରରୁ 33 ଲକ୍ଷ ପରିବାରକୁ ଆପଣ ଦେବେ, 67 ଲକ୍ଷ ପରିବାର ମହିଳାମାନଙ୍କୁ 10 ଲକ୍ଷରୁ ବଞ୍ଚିତ କରି 5 ଲକ୍ଷକୁ ନେଇ ଆସିବେ, ଆସୁରାନ୍ସ ସ୍କିମ୍ରୁ ଇନ୍ସୁରାନ୍ସ ସ୍କିମ୍କୁ ନେଇ ଆସିବେ। ଏଇଟା କେତେ ଦୂର ଭଲ ହେବ କ'ଣ ହେବ ଆଗାମୀ ଦିନରେ ଓଡ଼ିଶାବାସୀ ବିଚାର କରିବେ। କିନ୍ତୁ ଆମର BSKY ଲୋକଙ୍କର ହୃଦୟରେ ଅଛି, ଆଜି ବି ଆପଣ ଗାଁରେ ଯାଆନ୍ତୁ ସମସ୍ତେ ପ୍ରେସ୍ କରୁଛନ୍ତି BSKY, କାହିଁକିନା ମହିଳାମାନଙ୍କୁ 10 ଲକ୍ଷ ମିଳୁଥିଲା, ପୁରୁଷମାନଙ୍କୁ 5 ଲକ୍ଷ ମିଳୁଥିଲା, ଓ ଆୟୁଷ୍ମାନ ଯୋଜନାରେ ମହିଳାମାନଙ୍କୁ କିଛି ଅଧିକ ମିଳିବନି, ସେ ସେମ୍
ସେ ସେମ୍ 5 ଲକ୍ଷ ପର୍ଯ୍ୟନ୍ତ ଯାହା ଅଛି ସେଇଟା ସମସ୍ତଙ୍କ ପାଇଁ ସେଇଟା ସମସ୍ତଙ୍କ ପାଇଁ ହିଁ ରହିବ। ୱୁମେନ୍ ମାନଙ୍କ ପାଇଁ ଯେଉଁ ଏମ୍ପାୱାରମେଣ୍ଟ ହେଉଥିଲା, ଯେଉଁ ନବୀନ ବାବୁ କରୁଥିଲେ, ଯେଉଁ ନବୀନ ସରକାର ଅଣ୍ଡରରେ ବିଜେଡ଼ି ଗଭର୍ଣ୍ଣମେଣ୍ଟ କରୁଥିଲା, ତାହା ମୁଁ ଆୟୁଷ୍ମାନ ଯୋଜନାରେ ଦେଖୁନାହିଁ ଏବଂ ତା'ର କ୍ଲାରିଟି ବି କିଛି ନାହିଁ। ଯେଉଁ କ୍ରିଟିକାଲ ୟୁନିଟ୍ ଯେଉଁ କହୁଛନ୍ତି ସେଇଟାର ବି କିଛି କ୍ଲାରିଟି ନାହିଁ, ଇନାଗ୍ରେସନ୍ କରୁଛନ୍ତି। ମୋର ଖାଲି ଏତିକି କହିବା ଦରକାର କି ସରକାର ଯାହା ବି କରୁ ଆମେ ଏପ୍ରିସିଏଟ୍ କରିବୁ, କିନ୍ତୁ ସେ ଲୋକଙ୍କର ସୁବିଧା ପାଇଁ କରୁ, ଲୋକଙ୍କୁ ଆଉ କମ୍ପ୍ଲେକ୍ସିଟି ଭିତରେ ନ ପୁରେଇ ଯେଉଁ ବି ଇଜି କରିକିରି କେମିତି ତାକୁ ଆଗକୁ ନେବ ସେଇଆ ଦେଖୁ।